ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାକର। ମୁଁ କେମିତି ଓଡ଼ିଆ ଖାଇବା ରୋଷେଇ କରିଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଆଜି ଡାଲମା ବନାଉଛି। ଫାଷ୍ଟ ତେଲ ପକାଇଲି। ଦେଖନ୍ତୁ, ଜିରା ସୋରିଷ ମୁଁ ପକାଉଛି। ଆପଣମାନେ ବି ଜାଣିଥିବେ, ତେଲ ପକାଇଲା ପରେ ଜିରା ସୋରିଷ କିଛି ବି ଫୁଟଣ ପକାଇକି ଡାଲି ତଡ଼କା ମାରନ୍ତି। ଦେଖନ୍ତୁ, ତା ସାଙ୍ଗରେ ମୁଁ ଶୁଖିଲା ଲଙ୍କା ବି ପକାଇଛି, ତା ସାଙ୍ଗରେ କଞ୍ଚା ଲଙ୍କା ବି ପକାଇଛି। ଦେଖନ୍ତୁ, ମୋର ଲଙ୍କା ଭାଜି ଆସି ହେଇଗଲେ ମୁଁ ତା ଦେହରେ ଏବେ ବର୍ତ୍ତମାନ ପିଆଜ ପକାଇଲି। ଦେଖନ୍ତୁ, ମୁଁ ପିଆଜ ପକାଇ ତାକୁ ଟିକେ ଭଲକି ଜାରିଦେବା, କାହିଁକିନା ମୁଁ ଆଜି ଟିକେ ଘର ଷ୍ଟାଇଲ୍, ଓଡ଼ିଆ ଷ୍ଟାଇଲ୍ ଆଜି ଡାଲମା ତିଆରି କରୁଛି। ମୋତେ ମୋ ବୋଉ ଘରେ ସବୁ ଶିଖେଇଥିଲେ, ମୁଁ ବର୍ତ୍ତମାନ ସେଇ ଭଳିଆ ମୁଁ ରୋଷେଇ କରୁଛି। କହନ୍ତିନି, ଓଳି ନେଇ କୋଳି, ପଲମ ନେଇ ସରୁ ଚକୁଳି, ସେଇଭଳିଆ ମୋତେ ମୋ ବୋଉ ଯେଉଁ ଭଳିଆ ଶିଖେଇଥିଲା, ମୁଁ ସେଇଭଳିଆ କାମ ବି ସେଇଭଳିଆ ରୋଷେଇ କରୁଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ସେପଟେ ଡାଲି ବସେଇ ଦେଇଛି, ସିଝିଗଲାଣି। ମୁଁ ଏବେ ବର୍ତ୍ତମାନ ମୁଁ ମସଲା ପକାଇବି। ଡାଲିରେ ଅଳ୍ପ ହଳଦୀ, ଅଳ୍ପ ଲୁଣ ପକାଇଥିଲି। ତଡ଼କାରେ ମୁଁ ଟିକେ ଏବେ ଲୁଣ ହଳଦୀ ପକାଇବି। ଲୁଣ ହଳଦୀ ପକାଇଲେ ତାପରେ ଶୁଖିଲା ଲଙ୍କା ପାଉଡ଼ର ବି ମୁଁ ଟିକେ ଆଡ଼୍ କରୁଛି। ଶୁଖିଲା ଲଙ୍କା ପାଉଡ଼ର ଆଡ଼୍ କଲେ ତରକାରୀଟା ଭଲ ଦେଖାଯାଏ ବି, ଡାଲମାଟା ଭଲ ଲାଗେ। ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ମୁଁ ପକାଇ ଦେଇଛି ମସଲା ମୋର। କିଛି ମୁଁ ମସଲା ବେଶୀ ୟୁଜ୍ କରେନି। ମୁଁ ହଳଦୀ, ଲଙ୍କା, ଲୁଣରେ ମୁଁ ଖାଇବା ବନାଏ। ମୋର ବର୍ତ୍ତମାନ ଲାଷ୍ଟକୁ ମୁଁ ଚିକେନ୍ ମସଲାଟା ୟୁଜ୍ କରେ। ସାଧା ତରକାରୀ ହେଉ, ଆଇଁଷ ତରକାରୀ ହେଉ କି ଡାଲମା ହେଉ କି ଯେକୌଣସି ତରକାରୀ ହେଉ, ମୁଁ ଚିକେନ୍ ମସଲାଟା ଆଡ଼୍ କରେ। ଦେଖନ୍ତୁ, ମୁଁ ଏବେ ଡାଲମା ସିଝାଇଛି, ମୋର ତଡ଼କାଟା ବି ରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ଏବେ କେମିତି ଚୁଁ ଚୁଁ କରିକି ଡାଲି ଦେଉଛି ଡାଲମାଟା। ଦେଖନ୍ତୁ, ମୁଁ ଢାଳି ଦେଉଛି। ଆଜି ଆମେ ଅଛୁ ରୁମ୍ରେ 10 ଜଣ ଅଛୁ, ସେଥିପାଇଁ ମୁଁ ଦେଖନ୍ତୁ ଗୋଟେ କଡ଼େଇରେ ଭରିକିରି ଡାଲି କରୁଛି। ତା ଦେହରେ ଡାଲମାରେ ପକାଇଛି ଆଳୁ, କଖାରୁ, ସଜନା ଛୁଇଁ, ସବୁ କିଛି ପକାଇଛି। ଯେମିତି ଘରେ ଯେମିତି ଡାଲମା କରନ୍ତି, ସେମିତି ମୁଁ ଡାଲମା କରିଛି। ଦେଖନ୍ତୁ, ମୋ ଡାଲମାଟା କେମିତି ଦେଖାଯାଉଛି ଆପଣଙ୍କୁ। ବଢ଼ିଆ ହେଇଥିବ। ମୁଁ ଆଜି ଖାଇବାଟା ଭଲ ଭାଗରେ ଖାଇବି। ଦେଖନ୍ତୁ, ମୋ ସାଙ୍ଗମାନେ ବି ଅଛନ୍ତି, ସମସ୍ତେ ମିଶିକିରି ଆମେ ଅଛୁ ରୁମ୍ରେ, ଆଜି 10 ଜଣ ଅଛୁ। ଦେଖନ୍ତୁ, ମୁଁ ଧନିଆ ପତ୍ର କାଟିଦେଲି। ମୁଁ ଆଜି ଡାଲମାରେ ନଡ଼ିଆ ପକାଇବି। ନଡ଼ିଆ କୋରାଟା ଡାଲମାରେ ପକାଇଲେ ତା ଯେଉଁ ସ୍ୱାଦ, ସ୍ୱାଦିଟା, ତାର ଯେଉଁ ଖାଇବାଟା ତାକୁ ଭଲ ଲାଗେ, ତା କମ୍ବିନେସନ୍ଟା ଭଲ ଲାଗେ ଡାଲମାରେ ନଡ଼ିଆ କୋରାଟା ପକାଇଲେ। ମୁଁ ନଡ଼ିଆ କୋରିକି ରଖିଛି, ତା ଦେହରେ ପକାଇବି। ଦେଖନ୍ତୁ, ଧନିଆ ପତ୍ର କାଟିଦେଲି। ଦେଖନ୍ତୁ, ମୁଁ ଏବେ ନଡ଼ିଆ କୋରାଟା ପକାଇଦେବି। ନଡ଼ିଆ କୋରାଟା ପକାଇଲେ ତା ଭଲ ଲାଗେ। ଡାଲମାରେ ପକାଇଲେ ନଡ଼ିଆ କୋରାଟା ଭଲ ଲାଗେ। ଆପଣମାନେ ବି ଜାଣିଥିବେ, ଡାଲମାରେ କେଉଁ କୌଣସି ଡାଲମାରେ ପଡ଼େ। ଆଉ ପୂଜା ପର୍ବରେ ଖାସ୍ କରି ଯେଉଁ ଡାଲମାଟା ହୁଏ, ପୂଜା ପର୍ବରେ ନଡ଼ିଆ କୋରାଟା ପଡ଼େ। ଆଉ ମୁଁ ନଡ଼ିଆ କୋରା ପକାଇ ସାରିଲା ପରେ ମୋ ଡାଲି ହେଇ ଆସିଲାଣି ଡାଲମାଟା। ମୁଁ ତା ଦେହରେ ଧନିଆ ପତ୍ର କାଟିକି ରଖିଥିଲି, ଧନିଆ ପତ୍ରଟା ଆଡ଼୍ କରୁଛି, କାହିଁକିନା ତା ଯେଉଁ ଫ୍ଲେଭରଟା ଭଲ ଲାଗେ ଧନିଆ ପତ୍ର ୟୁଜ୍ କଲେ। ଦେଖନ୍ତୁ, ମୁଁ କହିଥିଲି ଆପଣଙ୍କୁ ଚିକେନ୍ ମସଲାଟା ପକାଏ ବୋଲି ସବୁ ଖାଇବାରେ, ମାଛ ହଉ, ଚିକେନ୍ ହଉ, ଅଣ୍ଡା ହଉ, ଡାଲମା ହଉ, ସାଧା ତରକାରୀ ହଉ, ପୋଟଳ ରସା ହଉ, ବାଇଗଣ କୋରମା ହଉ, ନାଇଁ ତ ପୋଟଳ କୋରମା ହଉ। ଦେଖନ୍ତୁ, ମୁଁ ଚିକେନ୍ ମସଲାଟା କାଟିକିରି ରେଡ଼ି କରିଦେଇଛି ଏବେ। ଦେଖନ୍ତୁ, ଚାଲନ୍ତୁ ମୁଁ ଚିକେନ୍ ମସଲାଟା ଆଡ଼୍ କରିଦେବା ଡାଲମାରେ। ତା ଯେଉଁ ବାସ୍ନାଟା, ଚିକେନ୍ ମସଲା ଯେଉଁ ବାସ୍ନାଟା, ସାଧା ହଉ ଆଇଁଷ ହଉ, ପକାଇଲେ ତା ଖାଇବାଟା ବଢ଼ିଆ ଲାଗେ। ଆପଣମାନେ ବି କେବେ ବି ଘରେ ଟେଷ୍ଟ କରନ୍ତୁ ଚିକେନ୍ ମସଲା। ଦେଖନ୍ତୁ ବାସ୍ନାଟା କେମିତି ହେଉଛି, ଆଉ ଆପଣମାନେ ବି ଜାଣିପାରୁଥିବେ ତା ବାସ୍ନାଟା କେମିତି ମୁଁ ଇଏଟା କରୁଛି। ମୋତେ ବହୁତ ଭଲ ଲାଗେ ମୋତେ ରୋଷେଇ କରିବା ପାଇଁ। ଆଜି ଆମ ରୁମ୍ରେ 10 ଜଣ ଅଛୁ। ଆମେ ରୁମ୍ରେ 8 ଜଣ ଅଛୁ, 2 ଜଣ ମୋର ସାଙ୍ଗ ଆସିଛନ୍ତି ଘରକୁ। ମୁଁ ଆମେ ମିଶିକି ହେଇଗଲୁ 10 ଜଣ। ଦେଖନ୍ତୁ କେମିତି ମୁଁ ରୋଷେଇଟା ଚଲେଇଛି। ରଖୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ।